ଆମେ ସାଧାରଣତଃ ଦେଖିଛେ ସ୍କୁଲ ବସ୍ର ରଙ୍ଗ ହଳଦିଆ ହୋଇଥାଏ। ହେଲେ କାହିଁକି ସ୍କୁଲ ବସ୍ର ରଙ୍ଗ ହଳଦିଆ ହୋଇଥାଏ, ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ତେବେ ଏହି ସ୍କୁଲ ଗାଡ଼ିର ବ୍ୟବହାର ବିଂଶ ଶତାବ୍ଦୀର ପ୍ରାରମ୍ଭରେ ହୋଇଥିଲା। ଘୋଡ଼ା ଗାଡ଼ି ବଦଳରେ ମୋଟର ଗାଡ଼ି ବ୍ୟବହାର ହେଲା। ଏହି ମୋଟର ଗାଡ଼ିଗୁଡ଼ିକ କାଠ ଏବଂ ଧାତୁରେ ନିର୍ମିତ ହୋଇଥିଲା। ସେମାନଙ୍କୁ ଅନ୍ୟ ମୋଟରଯାନଠାରୁ ଭିନ୍ନ କରିବା ପାଇଁ କମଳା କିମ୍ବା ହଳଦିଆ ରଙ୍ଗ ଦିଆଯାଇଥିଲା। 1939 ପ୍ରଥମେ ହଳଦିଆ ରଙ୍ଗର ବସ୍ ବ୍ୟବହାର ହୋଇଥିଲା। ଉତ୍ତର ଆମେରିକାର ଏକ ସରକାରୀ ବିଦ୍ୟାଳୟରେ ଏହାର ଆରମ୍ଭ ହୋଇଥିଲା। ଭାରତ, ଆମେରିକା ଏବଂ କାନାଡ଼ା ସମେତ ବିଶ୍ୱର ଅନେକ ଦେଶରେ ସ୍କୁଲ ବସ୍ ରଙ୍ଗ ହଳଦିଆ ଦେଖାଯାଏ। ଆଉ ଏବେ ଏହି ରଙ୍ଗର ବସ୍ ଦେଖିଲେ ଆମେ ସ୍କୁଲ ବସ୍ ବୋଲି ଦୂରରୁ ହିଁ ଜାଣିପାରୁ। ଅନ୍ୟ ସମସ୍ତ ରଙ୍ଗ ତୁଳନାରେ ହଳଦିଆ ରଙ୍ଗ ସବୁଠାରୁ ଆଗ ଆଉ ଜଲ୍ଦି ଦେଖାଯାଏ। ତେଣୁ ସ୍କୁଲ ବସ୍ର ରଙ୍ଗ ହଳଦିଆ ହେବା କାରଣରୁ ଏହା ଦୂରରୁ ଦେଖାଯିବା ସହ ସୁରକ୍ଷିତ ରହିପାରିବ, ଫଳରେ ଛାତ୍ରଛାତ୍ରୀମାନେ କୌଣସି ଦୁର୍ଘଟଣାରୁ ବର୍ତ୍ତିପାରିବେ। ଏମିତି ବହୁତ ଜଣ ଭାବନ୍ତି ଯେ ସ୍କୁଲ ବସ୍ର ରଙ୍ଗ ହଳଦିଆ ବଦଳରେ ନାଲି ହେବା କଥା, କିନ୍ତୁ ଏହା ପଛରେ ରହିଛି ଏକ କାରଣ। ନାଲି ରଙ୍ଗମାନେ ବିପଦ, ଯାହା ବହୁତ ଦୂରରୁ ମଧ୍ୟ ଦେଖାଯିବ। ଅନ୍ୟ ରଙ୍ଗ ଅପେକ୍ଷା ନାଲି ରଙ୍ଗର ୱେଭ୍ ଲେନ୍ଥ ଅଧିକ, ଯେଉଁଥିପାଇଁ ଏହା ଦୂରକୁ ମଧ୍ୟ ଦେଖାଯାଏ। କିନ୍ତୁ ଆପଣ ଏହା ମଧ୍ୟ ଜାଣି ରଖିବା ଉଚିତ ଯେ ଅନ୍ୟ ରଙ୍ଗ ଅପେକ୍ଷା ହଳଦିଆ ରଙ୍ଗ ଆମ ଆଖିକୁ 1.24 ଗୁଣ ଅଧିକ ଆକର୍ଷିତ କରିଥାଏ। ଆମ ଆଖି ଅନ୍ୟ ରଙ୍ଗ ଅପେକ୍ଷା ହଳଦିଆ ରଙ୍ଗ ପ୍ରତି ଅଧିକ ଆକର୍ଷିତ ହୋଇଥାଏ, ଯେଉଁଥିପାଇଁ ହଳଦିଆ ରଙ୍ଗ ଅନ୍ୟ ରଙ୍ଗ ଅପେକ୍ଷା ଖୁବ୍ ଶୀଘ୍ର ଜଣାପଡ଼ିଥାଏ। 1930 ଯୁକ୍ତରାଷ୍ଟ୍ର ଆମେରିକାରେ ବୈଜ୍ଞାନିକମାନେ ଏକ ଗବେଷଣା କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଯେ ହଳଦିଆ ରଙ୍ଗ ଅନ୍ୟମାନଙ୍କ ଅପେକ୍ଷା ଶୀଘ୍ର ଆଖିରେ ଦେଖାଯାଏ ଏବଂ ବାକି ରଙ୍ଗ ଅପେକ୍ଷା ମନୁଷ୍ୟର ଧ୍ୟାନ ମଧ୍ୟ ପ୍ରଥମେ ହଳଦିଆ ରଙ୍ଗ ଉପରେ ପଡ଼ିଥାଏ। ଯଦି ଗାଡ଼ି ଚଲାଉଥିବା ବେଳେ କିମ୍ବା ଚାଲି ଚାଲି ଯାଉଥିବା ବେଳେ ଜଣେ ବ୍ୟକ୍ତି ରାସ୍ତାକୁ ଦେଖୁନାହିଁ, ତଥାପି ସେ ଖୁବ୍ ସହଜରେ ହଳଦିଆ ରଙ୍ଗ ଚିହ୍ନଟ କରିପାରିବ। ଆମ ଆଖି ହଳଦିଆ ରଙ୍ଗ ପ୍ରତି ଅଧିକ ସେନ୍ସିଟିଭ, ଏମିତିକି ଖରାପ ପାଗ, ଯେମିତିକି କୁହୁଡ଼ି, ବର୍ଷା ସମୟରେ ବି ଆମେ ହଳଦିଆ ରଙ୍ଗ ସହଜରେ ଚିହ୍ନଟ କରିପାରିବା, ଫଳରେ ଦୁର୍ଘଟଣାରୁ ସହଜରେ ବର୍ତ୍ତିପାରିବା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ମଧ୍ୟ ଜାଣିପାରୁଥିବେ କାହିଁକି ସ୍କୁଲ ବସ୍ର ରଙ୍ଗ ହଳଦିଆ ରଙ୍ଗ ହୋଇଥାଏ। ଏହା ବାଦ ସ୍କୁଲ ବସ୍ ସମ୍ବନ୍ଧରେ ସୁପ୍ରିମକୋର୍ଟ ମଧ୍ୟ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ଅନୁଯାୟୀ ଘରୋଇ ସ୍କୁଲ ବସ୍ର ରଙ୍ଗ ମଧ୍ୟ ହଳଦିଆ ହେବା ବାଧ୍ୟତାମୂଳକ। ଏହି ସ୍କୁଲର ଆଗପଟ ଆଉ ପଛପଟେ ସ୍କୁଲ ବସ୍ ବୋଲି ଲେଖାଯିବା ନିହାତି ଆବଶ୍ୟକ। ଆଉ ଯଦି ସ୍କୁଲ ବସ୍ଟି ଭଡ଼ାରେ ସ୍କୁଲ ପାଇଁ କାମ କରୁଥାଏ, ତେବେ ସେହି ବସ୍ରେ ସ୍କୁଲ ବସ୍ ଅନ୍ ଡ୍ୟୁଟି ବୋଲି ଲେଖାଯିବା ନିହାତି ଆବଶ୍ୟକ। ସମସ୍ତ ସ୍କୁଲ ବସ୍ରେ ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ସରଞ୍ଜାମ ରହିବା ନିତ୍ୟାନ୍ତ ଜରୁରୀ। ସ୍କୁଲର ଜଣେ ଆଟେଣ୍ଡାଣ୍ଟ ସ୍କୁଲ ବସ୍ରେ ରହିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହାସହ ସ୍କୁଲ ବସ୍ର ଘଣ୍ଟା ପ୍ରତି ବେଗ 40 କିଲୋମିଟରରୁ କମ୍ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।